ମୟୂରଭଞ୍ଜରେ ନିର୍ବାଚନ ତାତି ସବୁ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ବଡ଼ କଷାକଷି। 2013 ତ୍ରିସ୍ତରୀୟ ନିର୍ବାଚନରେ ମୟୂରଭଞ୍ଜ ବିଜେଡି ଅକ୍ତିଆରରେ ଥିଲା, ତେବେ 2017 ନିର୍ବାଚନରେ ଜିଲ୍ଲାର 56 ଜିଲ୍ଲା ପରିଷଦ ଆସନରୁ 59ଟିରେ ବିଜେପି ବାଜିମାତ କରି ସୁଜତା ମୁର୍ମୁଙ୍କୁ ଅଧ୍ୟକ୍ଷ ପଦରେ ବସାଇଥିଲା। 2019 ସାଧାରଣ ନିର୍ବାଚନରେ ଜିଲ୍ଲାର 9 ବିଧାନସଭା ଆସନ ମଧ୍ୟରୁ 6ଟିରେ ବିଜେପି ପ୍ରାର୍ଥୀ ଜିତିଥିଲେ। ଏଥର ବି ବିଜେପି ତାର ଦବଦବା ଜାହିର କରିବ ବୋଲି କହିଛନ୍ତି ମୟୂରଭଞ୍ଜ ପୂର୍ବ ସାଂଗଠନିକ ଜିଲ୍ଲା ବିଜେପି ସଭାପତି। 3 ମାସ ତଳୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ବିଜେଡି ମଧ୍ୟ 56ରୁ 56 ଜିତିବା ନେଇ ଆଶାବାଦୀ। ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ବିଜେପି ସାଙ୍ଗଠନିକଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାରିପଦା ସାଙ୍ଗଠନିକ ଜିଲ୍ଲା, ରାଇରମ୍ପୁର ସାଙ୍ଗଠନିକ ଜିଲ୍ଲା। ମୋ ସାଙ୍ଗଠନିକ ଜିଲ୍ଲାରେ 32 ଜଣ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, 32ଟା ଯାକ ଜିଲ୍ଲା ପରିଷଦ ସଦସ୍ୟ ଆମେ 32 ଜାଗାରେ ଲଢ଼ୁଛେ ଏବଂ ସଦସ୍ୟମାନେ ମଧ୍ୟ ଭଲ ଭାବରେ ଲଢ଼େଇ କରିବେ। ଯେଉଁମାନେ ଅନ୍ୟାୟ ଉନ୍ନତି ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ଲଢ଼ିବେ, ଏ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଲଢ଼ୁଆ ମାଟି ଏବଂ ଏଠି ଅନ୍ୟାୟକୁ ପ୍ରଶ୍ରୟ ଦେଇନି, କୁଲୁଟ ତରାଜକୁ ପ୍ରଶ୍ରୟ ଦେଇନି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଲଢ଼େଇ ସାମ୍ନାକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ମିଛ ଲୋକେ ଜାଣିସାରିଲେଣି, ତେଣୁ ଚଳିତ ଥର ଅଧିକ ସଂଖ୍ୟକ ଆସନ ହାତେଇବ ବୋଲି କହିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାରେ ଦଳ ତାର ପୂର୍ବ ସ୍ଥିତିକୁ ଫେରିବ ବୋଲି କହିଛି ଜେଏମ୍ଏମ୍। जरूर करेंगे, अब पहले भी तो रह चुके हैं ना यहाँ से, तो अभी क्यों नहीं करेंगे। हाँ, यही है कि हमको उनके बीच जाना होगा और हम वो कर रहे हैं। अभी हमारा पंचायत के जितने भी हमारे कर्मी हैं सब पंचायत में जा रहे हैं, लोगों के साथ बैठ रहे हैं और उसके साथ साथ हम भी बीच बीच में जा रहे हैं। हमारे 40 ऊर्ध प्रार्थी वर्तमान सुधा मनोनयन हो सकते आम चेष्टा कर ଯେ ସମ୍ପୂର୍ଣ୍ଣ 56 ସେଟା ଜଣେ ଆମେ ପ୍ରାର୍ଥୀ ଦେବୁ ଏବଂ ନିର୍ବାଚନ ପ୍ରିପେୟାର ବିଷୟରେ ସରକାରୀ ଦଳ ଜମା କରୋନା ପ୍ରୋଟୋକଲ୍ ମାନୁନାହିଁ, ନିର୍ବାଚନ ଆୟୋଗଙ୍କର ନିଷ୍ପତ୍ତିକୁ ମାନୁନାହିଁ, କିନ୍ତୁ ଆମେ ଯେଉଁ କଟକଣା ସରକାର ଜାରି କରିଛନ୍ତି, ନିର୍ବାଚନ ଆୟୋଗ ଜାରି କରିଛନ୍ତି, ସେହି ନିୟମରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି, ବିଜେଡ଼ି, କଂଗ୍ରେସ ଓ ଜେଏମ୍ଏମ୍ ପକ୍ଷରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ଉଦ୍ୟମ, ହେଲେ ଜନମତ କାହା ସପକ୍ଷରେ ଯିବ ତାକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।